ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଆମ୍ବ ଚାଷ କରି ଠକେଇର ଶିକାର ହୋଇଥିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାଉତପଡ଼ା ଗାଁର 11 ଜଣ ଚାଷୀ ଏହାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ହୋଇନଥିଲା। ତେବେ ବାଧ୍ୟ ହୋଇ ଆଜି ଜଳ ବିଭାଜିକା କାର୍ଯ୍ୟାଳୟରେ ଧାରଣା ଦେବା ସହିତ ତାଲା ପକାଇ ଦେଇଛନ୍ତି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ କ'ଣ ସମସ୍ୟା ରହିଛି ଆଉ କେତେ ଚାଷ କରିଥିଲେ ଏବଂ କେମିତି ଠକେଇର ଶିକାର ହୋଇଛନ୍ତି? ଆଜ୍ଞା, ଆଜି ଗଲା କରୋନା ଯେଉଁ ଟାଇମ୍ରୁ ଆରମ୍ଭ ହେଲା ସେ ସମୟରୁ ଆମର ଚାଷୀମାନଙ୍କୁ ଅଫିସର ସମସ୍ତେ ବନ୍ଦ କଲେ, କରୋନା ଲାଗି କୌଣସି ତୁମର ଟଙ୍କା ପଇସା ମଷ୍ଟଲ କାଗଜପତ୍ର କରିହେବ ନାହିଁ ବୋଇଲେ, ସେଥି ଭିତରେ ସେମାନେ ଆଜ୍ଞା 7 ଲକ୍ଷ, ଆମ 3 ଗ୍ରୁପରୁ 7 ଲକ୍ଷ ଟଙ୍କା ହଡପ କରିଛନ୍ତି। କୌଣସି ସାର ନାହିଁ, ଔଷଧ ନାହିଁ, ଜାଲି ବାଡ଼ ନାହିଁ କି ଆମ ଚାଷୀ ପାରିଶ୍ରମିକ ଯେନ୍ଟା ଆମେ କରିଛୁ ସେ ଜିନିଷ ବି ଆମେ ନ ପାଇପାରି ମଧ୍ୟ ସେମାନେ ଅଲଗା ପଞ୍ଚାୟତର ଲେବର ମାନଙ୍କ ନାଁରେ ପଇସା ଉଠେଇ ସାକୁସିଙ୍ଗା, ଖରସଙ୍କଲ, ତେନ୍ତୁଳି ପଦର, ବିଶିପାଲି, ଶଙ୍କଡ଼ା, ବୃନ୍ଦାବନପୁର ଏମାନଙ୍କ ସବୁ ଲେବର କାର୍ଡ ଆଣି ତାଙ୍କର ଗୋଟେ ଦଲାଲ କିଏ ରଖିଛନ୍ତି ସେଇ PD ସାର୍, ତାଙ୍କ ସହିତ ମିଶିକି ସେମାନେ 7 ଲକ୍ଷ ଟଙ୍କା ହଡପ କରିଛନ୍ତି। ସେଥିପାଇଁ ଆମେ ଆସିଛୁ ଯେ ସେମାନେ ଆମର କରୋନା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଯାହା ପଇସା ପତ୍ର ଆମ ଖର୍ଚ୍ଚ ଲାଗି କରାହେଇଛି ଫିଲ୍ଡରେ ସେ ପଇସା ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହିଁ। ସେଥିପାଇଁ ଆମେ PD ସାର୍ଙ୍କ ଅଫିସରେ ଆସିକି ଏଇନେ ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯଦି ସେମାନେ ଚାଷ କରିଥିଲେ ଏବଂ ଚାଷ କରିଲା ପରେ ତାଙ୍କର ଉଚିତ ପ୍ରାପ୍ୟ ପାଇନଥିଲେ ଏବଂ ତାଙ୍କ ଖାତାକୁ ଡାଇରେକ୍ଟ ଭାବରେ ଟଙ୍କା ନଯାଇ ଅନ୍ୟ ପଞ୍ଚାୟତର କିଛି ହିତାଧିକାରୀମାନଙ୍କ ପାଖକୁ ଟଙ୍କା ଯାଇଥିଲା, ଯାହାକି ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ଫଳରେ ଆଜି ସେମାନେ ଆଜି ଧାରଣାରେ ବସିଛନ୍ତି। ତେବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି ଏବଂ ଆଉ କେତେ ଜଣଙ୍କର ଚାଷୀମାନଙ୍କର ଏମିତି ହେଇଛି ଆଉ କ'ଣ କ'ଣ କେମିତି ଚାଷ କରିଥିଲେ ଏବଂ ପୁରା ଡିଟେଲ୍ସ କୁହନ୍ତୁ ସାର୍। ପୁରା ମାତ୍ର ସାର୍ ଫସି ଯାଇଛୁ ସାର୍, ଯେତିକି ଦିନ ଆମେ ସାର୍ କାମ କରୁଥିଲୁ ସେଥିରୁ ଟଙ୍କାଟେ ବି ନାଇଁ ପାଇନୁ। ଏ ଦି ଆମେ ଏବେ ଭାଇମାନେ ବି କହୁଛନ୍ତି କାଣ ଭାଇ ତଦାରଖ କରିଥିଲେ, ଭାଇ ତମର ପଇସା ଗୁଡ଼ାକ ଅଲଗା ପଞ୍ଚାୟତରେ ସବୁ ଖାଇଲେ ନ ବୋଲି କହିଲେ। ତ ସାର୍ ଏଇ କଥା ଶୁଣିକି ସାର୍ ଆମର ଖାଲି ସାର୍ ମୁଣ୍ଡ ବୁଲେଇଲା ନ ସାର୍, ଟଙ୍କାଟେ ସାର୍ ପର୍ଯ୍ୟନ୍ତ କିଛି ନାଇଁ ପାଇନୁ। ଜାଲି ବାଡ଼ ସାର୍ ଭାଙ୍ଗିଗଲା ଆମର, ଏ ବନ୍ୟା ହେଇଥିଲା ମଝିରେ, ସେ ବନ୍ୟାରେ ଯେତିକି ଜାଲି ଥିଲା ସେ ତ ଭାସିଲା, ଆମର ଯେତିକି ଲେବରମାନଙ୍କୁ ସବୁ ଆମେ ଲଗେଇଥିଲୁ ସେ ଲେବରମାନେ ଆମର ଘରକୁ ଆସିକି ମାଗୁଛନ୍, ଭାଇ ପଇସା କାହିଁ, ଭାଇ ଆମେ ପଇସା କେନୁ ଦେମୁ, ଆମ ତ ପାଖରେ ସାର୍ ଟଙ୍କା ନାହିଁ। ଆମ ପ୍ରତିଶ୍ରୁତି ଦିଆହେଲା ଯେ ତମେ ତମର କାମ କର, ତମେ ତମର ଉଚିତ ପ୍ରାପ୍ୟ ପାଇବ, ତମ କାମ ଜାରି କର ସାର୍। ଆମେ ଭାବୁନୁ ଯେ ହଁ ଆଜି ତ ନହେଲେ କାଲିକି ପଇସା ହେବା, କାଲିକି ତ ନହେଲେ ଆଜି ପଇସା ହେବା, ଇଏ ଭାବିକି ଆମେ ସାର୍ କାମ ଚଲେଇଛୁ କାମ ଚଲେଇଛୁ କାମ ଚଲେଇଛୁ, ଆଜି ପର୍ଯ୍ୟନ୍ତ ସାର୍ ପଇସା ନାହିଁ। ବର୍ତ୍ତମାନ କେମିତି ଅବସ୍ଥାରେ ଅଛି ସାର୍? ବା ଦେବାଳିଆ ପରିସ୍ଥିତିରେ ସାର୍ ଅଛୁ ଏଣି ସାର୍। ସେ ଆପଣ କେତେ ଏକର ଚାଷ କରିଥିଲେ? ମୋର ହଉଛି ସାର୍ 4 ଏକର 50 ଡିସିମିଲ। କେତେ ଗଛ ଲାଗିଥିଲା? ଗଛ 700 ଖଣ୍ଡେ ଲାଗିଥିଲା ସାର୍ ମୋର। ହଁ, ସେ ଭିତରୁ କେତେଟା ମରିଯାଇଥିଲା ଯେ ଆମକୁ ସାର୍ କୁହାଯାଇଥିଲା 10% ଦିଆହେବା ବୋଲିକି କହିଥିଲେ, ତ ଆଜି ପର୍ଯ୍ୟନ୍ତ ସେ 10% କେନାଡ଼େ ଗଲା, ନା ଜାଲି କେନାଡ଼େ ଗଲା, ନା ସାର କେନାଡ଼େ ଗଲା, ନା ପାଣି କେନାଡ଼େ ଗଲା ସାର୍। ନଦୀ ସାର୍ ମହାନଦୀ ପାଖରେ ହେଲେ ସାର୍ ଦ୍ୱୀପ ତଳ ଅନ୍ଧାର, ପାଖରେ ପାଣି ହେଲେ ପାଣି ନାଇଁନ, ପଏଣ୍ଟ ପାଣିରେ ଦିଆ ହେଇଛି ଗୋଟେ, ସେ ପଏଣ୍ଟ ପାଣି ବି ଆସିପାରୁନାହିଁ ଯେ ଆମେ ସାର୍ ଆମର 2 କିଲୋମିଟର ବାଟରୁ ମେସିନ୍ ଲଗେଇକି ଆମେ ପାଣି ଦେଇଥିଲୁ ବି। ତାପରେ ସେମାନେ ଅଛନ୍ତି, ବର୍ତ୍ତମାନ ବସିଛନ୍ତି ଜଳ ବିଭାଜିକା ଅଫିସ ଆଗରେ ସେମାନେ ବସିଛନ୍ତି ଏବଂ ତାଙ୍କର ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତାଙ୍କର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନି ଏବଂ ପୁରାପୁରି ଭାବରେ ସଠିକ୍ ଭାବରେ ତଥ୍ୟ ରଖିଛନ୍ତି ଏବଂ କ'ଣ ରହିଛି ତଥ୍ୟ, କିଭଳି ଭାବରେ ଟଙ୍କାକୁ ଆତ୍ମସାତ କରିଥିଲେ, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଜଣ କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆତ୍ମସାତ କରିଥିଲେ? ଦେଖନ୍ତୁ ଆଜ୍ଞା, ବୌଦ୍ଧ ଜିଲ୍ଲାରେ ମ୍ୟାଙ୍ଗୋ ଚାଷୀ ବୋଲି ଆମର PD ମହୋଦୟ ଡିଙ୍ଗିରା ପିଟୁଛନ୍ତି, କିନ୍ତୁ ତାର ଅଲଗା ଦୃଶ୍ୟ ଅଛି ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। PD ଆର୍ PIA ଏମାନେ 2 ଜଣ ମିଶି କିଛି ଦଲାଲକୁ ରଖିଛନ୍ତି ଆର୍ ଅସହାୟ ଗରିବ ଚାଷୀଙ୍କୁ ଲୁଟୁଛନ୍ତି, ଏହା ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। PD ହେଉଛି ଦଲାଲ ବୌଦ୍ଧ ଜିଲ୍ଲାର, ଏହା ସତ୍ୟ ଆଜ୍ଞା। ଆମେ ଆସୁଛୁ ହରଭଙ୍ଗାରୁ ବୌଦ୍ଧକୁ 40 କିଲୋମିଟର ବାଟ, ମାସକୁ ଯଦି 5 ଥର ଆସିଲୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା। PD ମହାଶୟ 5 ମିନିଟ୍ ଟାଇମ୍ ଦେବା ପାଇଁ ଆମକୁ ଟାଇମ୍ ପାଉନାହାନ୍ତି, କାହା ପାଇଁ ଆଜ୍ଞା? PD ଏଇ ଚାଷୀଙ୍କ ପାଇଁ PD। ହେ PD ମହୋଦୟ, କାନ ଖୋଲିକି ଶୁଣନ୍ତୁ, ଆଜି ଏ ଚାଷୀ ନ୍ୟାୟ ପାଇଁ ଏ ଜାଗାରେ ବସିଛି ଆଉ ଏ ଜାଗାରେ ମରିବ, ଆପଣ ଦେଖନ୍ତୁ।
तथ्य देखते आज्ञा तथ्य यह अच्छे जे पीडी आज्ञा जहाँ को मुंशी हिसाब से जगह को पठाई से जगार एक्चुअली कोरोना महामारी समय ये चाषी घर भितर बेलू से महापुरुष अन्य पंचायत किसी लोकों ना कि नुह तो बहुत लोकों ना पूरा आत्मसात कर जेटा पीडी पीआईओ एम इनवल्व अच्छे समस्ते 7 लाख टकर टोटाल आम पक्ष तथ्य भी अच्छी पंचायत रे जो माने काम करथिले राउत बाहर गाँव रो आज्ञा से मानक ना रे टंका उठि नै करी अन्य को जगह रे उठि जा आज्ञा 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 सक आज्ञा ओ साकु सिंगा टेंपी पदर धरपुर तापरे खरसंकल एमिति पाखा पुकी 500 रु 700 जों को ना रे उठै छन माने तार भी तथ्य अछि आज्ञा हमर पखरे वर्तमान दाबी कोन करू दाबी आज्ञा से करप्शन रो पीडी महोदय ए जगह रु बाहरु आ पीआई भी सस्पेंड हो एक्चुअली चासी माने न्याय पाऊ तापर जे जगह उठु आमे निश्चित भाव देखा गले पीडी महोदय ना रे सीधा सड़क भाव से माने अभियोग आनुछन्दे से तांको अंडर रे किछि लोक एही टंका को आत्मसात करथिबा से माने सीधा सड़क भाव रे अभियोग करछन्दी तबे यार ठीक भाव रे तदंत करा गले असल तथ्य पदाकु आसिबो एवं जे पर्यंत यार समाधान न हबो से पर्यंत धारणरु हटिबु नै बोलिकि जहां दाबी करछन्दी बौद्धरु सीताकांत सिंह अर्गस न्यूज़।